ରୋଷେଇ କରିଛି आज पिकुल मैडम रोसई करछंती तो हमर आज हेजी खाया को पखाल भात ଚିକେନ କଷା चिकेन कषा आ सब प्याज फेस्टे कटाई जा ମୁଁ कोन ଟିକେ ଏବେ ଖାଇବି टप पोटल भजा ବାଇଗଣ ଭଜା बागण भजा आइछि आ खाइ के मैडम कोन तो केमति होइछि ଲେग ପିସ୍ हम ୱାଓ ରାନ୍ଧୁଛି ଆଡେ ପୋଟଳ शांति चिकन पे वाव है ठीक है धन्यवाद कि सुंदर लाଗୁଛି କହିଲ चिकन मस्त ବଢିଆ ହେଇଛି ନା ୱାଓ କେତେ କଷ୍ଟ କରି ଭାବୁଲୁ ଆଜି ସବୁ କାକୁଡି ପିଆଜ ଦେଶୀ ପୋଟଳ ଦେଶୀ ବାଇଗଣ ଯାଇକି ପୁରା ବାଡିରୁ ନେଇକି ଆସିଛି ଏଠୁ ହଁ ବାଡୁ ତୋଳିକି ପଶି ଗା ବାଡିରୁ ମାନେ ବିକୁଥିଲା ପୁରା ବାଡି ଯୋଉଠୁ ଏଠୁ ହଁ ବାକି ତମେ ଚିକେନ ଟା ଲାଗୁଛି ମତେ 9 କିଲୋମିଟର ଦୂର ସେ ଜାଗାରୁ ଯାଇ ନେଇକି ଆସିଛି ମାନେ ମୁଁ କରିଛି ସେଟା କ୍ରେଡିଟ ନୁହଁ ତମେ ଆଣିଛ ସେଟା କ୍ରେଡିଟ ନାଇଁ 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 ହଁ ନା ନା ତୁ କରୁଛୁ ବହୁତ ବଢିଆ ଟେଷ୍ଟ ହେଇଛି ସତରେ ବହୁତ ଭଲ ହେଇଛି ମୋ ଭଳିଆ ଲାଗୁଛି ଠିକ ଅଛି ତମ ଭଳିଆ ଲାଗୁଛି ତମଠୁ ଭଲ ଲାଗୁନି ଏଟା ତ ସମ୍ଭବ ହେଇପାରିବନି ଓ ଖାଅ ତମେ